କ୍ଷତିଗ୍ରସ୍ତ ଲୋକେ ସରକାରୀ ଅନୁଦାନରୁ ବଞ୍ଚିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତର ଗୋପାଳପୁର ଗ୍ରାମର ଏକ ନମ୍ବର ୱାର୍ଡର ଲୋକମାନେ ଚଳିତ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସରକାରୀ ଅନୁଦାନରୁ ବଞ୍ଚିତ ହୋଇଥିବା କିଛି ଲୋକ ବାରମ୍ବାର ପ୍ରଶାସନିକ ଅଧିକାରୀ ଏବଂ ସରପଞ୍ଚକୁ ଜଣାଇଲା ପରେ ବି କିଛି ସୁଫଳ ମିଳୁନାହିଁ, ସେଥିଯୋଗୁଁ ଜନ ଅସନ୍ତୋଷ ସୃଷ୍ଟି ହେବା ଲାଗିଛି। ଏ ବାବଦରେ ଆମ ମାଧ୍ୟମରେ ଲୋକମାନେ ପ୍ରଶାସନ ପାଖରେ ଦାବି ପୂରଣ କରିବା ପାଇଁ ଦାବି କରୁଛନ୍ତି। ଆମ ପ୍ରତିନିଧି ସରପଞ୍ଚକୁ ଅବଗତ କରାଇଲେ ଏବଂ ସରପଞ୍ଚ ଏ ସମସ୍ୟାର ତୁରନ୍ତ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କ ପରିଚୟ ଦେବେ? ପ୍ରତିକାନ୍ତ ପଣ୍ଡା, ସରପଞ୍ଚ ମହାକାଳପଡ଼ା ଜିଲ୍ଲା। ପଚାର ଆକ୍ଚୁଆଲି ଆମର ଯେଉଁ ଗୋଡ଼ାଳପୁର ଗୋପାଳପୁରର କିଛି ଅଞ୍ଚଳ ଆଫେକ୍ଟେଡ଼ ହେଇଥିଲା ବନ୍ୟାରେ, ଆଉ ସେମାନଙ୍କୁ ଯାହା ଯାହା ପ୍ରିଲିମିନାରୀ ପ୍ରୋଟେକ୍ସନ୍ ଦେବା କଥା, ଆମର ଖାଦ୍ୟ କି ଏ ରିଲିଫ୍, ସେସବୁ ଜିନିଷ କରାହେଇଛି ଯେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ଆଉ କିଛି ଲୋକ ସେ ବାବଦରେ ପଇସା ପାଇଛନ୍ତି, ଆଉ କିଛି ଲୋକଙ୍କର ଡାଟା ବି ଅପଲୋଡ଼ ହେଇଛି, ଆଉ ସେମାନଙ୍କର ପଇସା ଗଭର୍ଣ୍ଣମେଣ୍ଟ ଇଏରେ ପଇସା ଆସିନି, ପଇସା ଆସିନି ସେମାନେ ପାଇବେ। ଅସୁବିଧା କ'ଣ? ଆସି ପାଞ୍ଚ ମାସ ହେଲାଣି, ଆସିକି ବନ୍ୟାଟା ହେଲାଣି, ତ ଲୋକ ପାଇବାର ଅସୁବିଧା କ'ଣ, ସମସ୍ୟାଟା କ'ଣ? ନାଇଁ, ସମସ୍ୟା କିଛି ନାହିଁ, ଲୋକଙ୍କୁ ଲିଷ୍ଟ କରାହେଇଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ, ଗଭର୍ଣ୍ଣମେଣ୍ଟ କେତେ ଲୋକଙ୍କ ଡାଟା ଅପଲୋଡ଼ କରିବ, ଯାହା ଆମେ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ବୁଝିଛୁ, ଗଭର୍ଣ୍ଣମେଣ୍ଟ ଡାଟା ଅପଲୋଡ଼ କରିବ, ତାପରେ କ୍ୟାସ୍ ଆସିବ, କ୍ୟାସ୍ ଆସି ସେମାନଙ୍କୁ ସାହାଯ୍ୟ ଦିଆହେବ, ରିଲିଫ୍ ସାହାଯ୍ୟ, ରିଲିଫ୍ ଆଗରୁ ତ ରିଲିଫ୍ ଦିଆହେଉଥିଲା, ଯାହାବି ହେଉ ଗଭର୍ଣ୍ଣମେଣ୍ଟର ଗୋଟେ ଉଚ୍ଚ ପଦକ୍ଷେପ ଏବଂ ହିତାଧିକାରୀ ନିଜ ହାତ ଆକାଉଣ୍ଟକୁ ପଇସା ଯିବ, ସେ ପ୍ରୋସିଜିଓରେ ଯାହା ଯେମିତି ହେଇଛି ଆଉ। ୱାର୍ଡ଼ର ଯେଉଁ ବନ୍ୟା ପରିସ୍ଥିତି ଉପରେ ଯେଉଁ ପାଣି ବନ୍ୟା ପାଣି ଆସିଥିଲା ସରକାର ତରଫରୁ ଖାଇବା ପାଇଁ, ଯେଉଁ 15 ଦିନ ତାଙ୍କର ହେଇଥିଲା, ସେ 15 ଦିନ ପାଇଁ 3 ଦିନ ମୋତେ ଖାଇବାକୁ ଦେଲେ, ତାପରେ ତାଙ୍କର କ'ଣ ବନ୍ଦ କରିଦେଲେ, ବନ୍ଦ କରିଦେଇକି ତାପରେ ପଇସା ଦେବେ ବୋଲିକିରି ଆମେ ପରେ ଶୁଣିଲୁ। ହଉ ହେଲା, ଯଦି ପଇସା ମିଳିବ, କିନ୍ତୁ ପଇସା ଯେତେବେଳେ ଆସିଲା କେତେ ଲୋକ ପାଇଲେ କେତେ ଲୋକ ପାଇଲେନି, ତାପରେ କ'ଣ ସେ ପଇସା ହେଲା ଆମେ ସେଇଟାକୁ ଜାଣିବା ପାଇଁ ଚାହୁଁଛୁ, କ'ଣ କୁଆଡ଼େ ଗଲା ସେ ପଇସା, କେତେ ଟଙ୍କା ଲେଖା ମିଳିଥିଲା? 1,500। 1,500 ମୁଣ୍ଡ ପିଛା 1,500 ମୁଣ୍ଡ ପିଛା 1,500। ଏ ପଇସା କିଏ ଦେଉଥିଲେ, ସରପଞ୍ଚ ନା ବିଡ଼ିଓ ନା କିଏ ଦେଉଥିଲେ? ବିଡ଼ିଓ ଅବଶ୍ୟ ମୁଁ ତ କହିପାରୁନି, କିନ୍ତୁ ସରପଞ୍ଚ ଆମର ମେନ୍ ଆସିଥିଲେ, ତାଙ୍କ ସାଙ୍ଗରେ ୱାର୍ଡ଼ ମେମ୍ବର ରହୁଥିଲେ, ଗାଁ ଲୋକ ସବୁ ରହୁଥିଲେ, ଏଇ ସବୁ ସବୁ ଖେଳିବୁ ଆଉ। ବନ୍ୟା ଅଞ୍ଚଳ ଆମର ଯେଉଁ ଆକାଉଣ୍ଟରେ ସବୁ ଆସିବା କଥା, ସେ ଆକାଉଣ୍ଟରେ କେତେ ଲୋକଙ୍କର ଆସିଲା କେତେ ଲୋକଙ୍କର ଆସିଲା, ଏ ବିଷୟରେ ଆପଣ କାହାକୁ ଜଣାଇଥିଲେ? ଉପରିସ୍ଥ ଅଧିକାରୀ ସରପଞ୍ଚଙ୍କୁ ଜଣାଇଥିଲୁ, ସରପଞ୍ଚ କହିଲେ ହଁ ଆସିବ, ପଇସା ଆସିବ। କେତେ ଦିନ ହେଇଗଲାଣି ବନ୍ୟା ତ ଗଲାଣି, ଆସିବ ବହୁତ ଦିନ ହେଇଗଲାଣି, 2 ମାସ 3 ମାସ ହେଇଗଲାଣି। ଆଉ ସରପଞ୍ଚକୁ ପଚାରିଥିଲେ? ହଁ ପଚାରିଲୁ, ସରପଞ୍ଚ ଖାଲି କହୁଛନ୍ତି ହଁ ଆସିବ ଆସିବ ଏମିତି କହୁଛନ୍ତି, ଆଉ ତାର ଆସିବାର ନାହିଁ। ତାପରେ ଆମେ ବନ୍ୟା ଅଞ୍ଚଳର ଲୋକ, 1 ନମ୍ବର ମାନେ ବ୍ଲକର ହେଡ଼କ୍ୱାର୍ଟର ଆମର 1 ନମ୍ବର, କିନ୍ତୁ ଦେଖିବେ ଚାଲନ୍ତୁ ଆମ ଘର ଯେଉଁ ଅବସ୍ଥାରେ ଅଛି, ଆମେ କେଉଁଭଳି ଅବସ୍ଥାରେ ଅଛୁ, ଆମେ ହକ୍ ପାଇବା କି ନ ପାଇବା ସେଇଟା ଗୋଟେ ଆପଣ ଟିକେ ଉଠେଇ ନିଅନ୍ତୁ, ଦେଖିବା ତାପରେ କ'ଣ ହବ ନ ହବ। ଆପଣଙ୍କର ଆପଣଙ୍କର ଯେଉଁ ଘର ଘର ଭାଙ୍ଗିଛି, ତହସିଲଦାର କି ତହସିଲ ଅଫିସରୁ କେହି ଇନକ୍ୱାରି ଆସିଲେନି, ତାଙ୍କର ଅଥରିଟି କାହାକୁ ପଠେଇଦେଲେ, ସିଏ ଆସିକି ତାଙ୍କର କାହାର ଫଟୋ ଉଠେଇଲେ, କାହାର ଉଠେଇଲେନି, ଏମିତି କରିକିରି ନେଇ ପଳେଇଲେ ନା। ଆମେ ପରେ ବୁଝିଲୁ ଯେ କହିଲେ ହଁ ହେଇଛି ତମର ଆସିବ, ଆମର ଆର୍ଆଇ ମେନ୍ ହେଉଛି ଆମର ଆର୍ଆଇ। ଆପଣଙ୍କ ପରିଚୟ ଦେବେ? ସତ୍ୟପ୍ରକାଶ ପ୍ରଧାନ, ଗ୍ରାମ ଗୋପାଳପୁର 1 ନମ୍ବର ୱାର୍ଡ଼ର। ଆଉ ଆମର ବନ୍ୟା ହେଇଥିଲା, ଆଉ 1500 ନା ନା ରିଲିଫ୍ ପଇସା ମିଳୁଥିଲା, ହେଲେ ସମସ୍ତଙ୍କୁ ମିଳିନି, ମିଳିଛି ହେଲେ ସମସ୍ତଙ୍କୁ ମିଳିନି। ଆଉ ମୁଁ ସରପଞ୍ଚ କତିକି ଯାଇଥିଲି, କମ୍ପ୍ଲେନ୍ କରିଥିଲି, ଆଉ ମୋତେ ମୋ ମାଆଙ୍କର ମିଳିନି, ମାଆ ଜଣେ ହ୍ୟାଣ୍ଡିକ୍ୟାପ୍ ମଣିଷ, ସିଏ କେତେବେଳେ ଏବେ କହୁଛନ୍ତି ଯେ ହ୍ୟାଣ୍ଡିକ୍ୟାପ୍ ମଣିଷ ବ୍ୟାଙ୍କ ଆକାଉଣ୍ଟ ଦରକାର, ସେ ତ ଇଚ୍ଛା 70-90 ବର୍ଷ ହେଲାଣି, କେମିତି ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ଆକାଉଣ୍ଟ କେମିତି ଖୋଲିବେ, ଆଉ ପ୍ୟାନ୍ କାର୍ଡ଼ କେମିତି ବାହାର କରିବି, ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। କେତେବେଳେ ଭୋଟ୍ ଦିଆ ହେଉଥିଲା ସେତେବେଳେ ତ ପଚରା ହେଉନଥିଲା ବ୍ୟାଙ୍କ କାର୍ଡ଼ ଅଛି ନା ନାହିଁ, ଇଏ ନାହିଁ, ଭୋଟ୍ ତ ସିଏ ହିଁ ଦେଉଥିଲା ନା ନାହିଁ, ତାକୁ ଆସି ଘରୁ ଫୁଣି ନେଇକି ଭୋଟ୍ ଦେଉଥିଲେ, ଆଉ ତାର 1500 ମିଳିବନି, ଆଉ ବ୍ୟାଙ୍କ ଆକାଉଣ୍ଟ ନେଇ ହେବ, ଯଦି ବ୍ୟାଙ୍କ ଆକାଉଣ୍ଟରୁ ପରର ଆସିବନି ତାହେଲେ ମୋ ବାପାଙ୍କର ବି ଆକାଉଣ୍ଟରେ ମୋ ବୋଉଙ୍କର ପଇସା କେମିତି ଆସିଲା, ସେଇଟା ବି ମୁଁ ପଚାରୁଛି, ମୁଁ ଏଇ କମ୍ପ୍ଲେନ୍ କରିଥିଲି। ତାପରେ ମୋ କଥା କହିଥିଲେ ସରପଞ୍ଚ ତମର ମାଆଙ୍କର ଆସିବ, ହେଲେ ଆସି 2 ମାସ ହେଲାଇ ମୋ ଏପର୍ଯ୍ୟନ୍ତ ପଇସା ଆସିନି। ଆପଣ ସରପଞ୍ଚକୁ ପୁଣି ଯୋଗାଯୋଗ କରିଥିଲେ? ଯୋଗାଯୋଗ କରିଥିଲି, ମୁଁ ବାରମ୍ବାର ବି ଯାଇଛି ପଞ୍ଚାୟତ ଅଫିସରେ, ପାଟିମୁଣ୍ଡ ବି ହେଇଛି, ଆମର ଯେ 2 ନମ୍ବର ୱାର୍ଡ଼ର ଯେ ଅଛନ୍ତି ତାଙ୍କୁ ହେଲେ ମୋର ପାଟିମୁଣ୍ଡ ବି ହେଇଛି, ପଇସା କାହିଁ ଆସୁନି ଇଏ ଆସୁନି, ସେମିତି କହିଥିଲେ ଆସିବ ବୋଲି, ହେଲେ ଦେଖିଲା ବେଳକୁ 2 ମାସ ହେଲା ପଇସା ଏପର୍ଯ୍ୟନ୍ତ ଆସିଛି। ଆଉ ମୁଁ ସେଇ ନାଗି ଆପଣଙ୍କ କତିରେ ଜଣାଉଛି, ଆପଣ କେମିତି କେମିତି ପଇସା ଆଣିବେ, ଆମ ସରପଞ୍ଚକୁ କହିକି ଯେଉଁ ମାଧ୍ୟମରେ ହେବ ପଇସା ଲୋକମାନେ ପାଇବା ଦରକାର, ଏମିତି ବହୁତ ଲୋକ ଅଛନ୍ତି 25-50 ଜଣ ଖଣ୍ଡେ ପଇସା ପାଇନାହାନ୍ତି,
ବି କହୁଛନ୍ତି ଛୁଆ ପିଲାଙ୍କ ପଇସା ଆସିଲେ ପଇସା ଦିଆହେବ। ଛୁଆ ପିଲାଙ୍କ ପଇସା ତ ଅଲଗା ଆସିବ, ବଡ଼ ଲୋକଙ୍କ ପଇସା ତ ଆସିଛି। ସେ ଛୁଆ ପିଲାଙ୍କ ପଇସା ବଡ଼ ପିଲା ଲୋକଙ୍କ ପଇସା କୁଆଡ଼େ ଗଲା? ଆପଣ ସରପଞ୍ଚ କତିରେ ଅଭିଯୋଗ କରିଛନ୍ତି, ଆଉ କେଉଁଠି ବିଡ଼ିଓ ତହସିଲଦାର? ନା ନା, ବିଡ଼ିଓ କତି ମୁଁ ଯାଇନି, ହେଲେ ସରପଞ୍ଚ କତିରେ ମୁଁ ଯାଇଛି। ଆମେ ସରପଞ୍ଚ ତୁ କାମ ପାଇଁ ଭୋଟ ଦେଇଥିଲୁ, ଆମ କଥାକୁ ନେଇକି ଗଭର୍ଣ୍ଣମେଣ୍ଟ ଅଫିସରଙ୍କ କତିରେ ପହଞ୍ଚିବା ଦରକାର। କେତେବେଳେ ସରପଞ୍ଚ ଆମ କଥା ନେଇ ଗଭର୍ଣ୍ଣମେଣ୍ଟ ଏକ ନମ୍ବର ୱାର୍ଡ ଆପଣଙ୍କର ଅସୁବିଧା କ'ଣ? ଅସୁବିଧା ଆମର ବନ୍ୟା ଆସିଥିଲା, ପାଣି ଆମର ପାଣି ଘରେ ଯେଉଁମାନେ ଆସିଥିଲେ ସେମାନେ ରିଲିଫ ପାଇନାହାନ୍ତି ଏପର୍ଯ୍ୟନ୍ତ। ପ୍ରକୃତ ହିତାଧିକାରୀ ପାଇବା କଥା ସେପର୍ଯ୍ୟନ୍ତ ବନ୍ୟା ଘରେ ପଇସା ପାଇନାହାନ୍ତି, ସେମାନେ ଆମକୁ କମ୍ପ୍ଲେନ୍ କରୁଛନ୍ତି। ଆମେ ଯାଇକି ସରପଞ୍ଚକୁ କହୁଛୁ, ବାରମ୍ବାର 10 ଥର କହିଥିଲା ସରପଞ୍ଚ କହୁଛି ପାଇବେ ପାଇବେ। ଆପଣଙ୍କୁ କ'ଣ ପାଇଁ କହୁଛନ୍ତି? ମୁଁ ୱାର୍ଡ ମେମ୍ବର ଥିଲା, ଏକ ନମ୍ବର ୱାର୍ଡ ମେମ୍ବର କହିବିନି ମୋତେ। ମୁଁ ଯାଇକି କହିଲି ସରପଞ୍ଚକୁ, ସରପଞ୍ଚ କହୁଛନ୍ତି ପାଇବେ ପାଇବେ ପାଇବେ, ଏପର୍ଯ୍ୟନ୍ତ ପାଇପାରୁନି। ସେମାନେ ମୋତେ ଖରାପ ବ୍ୟବହାର କରୁଛନ୍ତି। ତ ଆସୁଛନ୍ତି କିଏ ସମସ୍ୟା ବିଧୁଆ କି ବନ୍ୟା ଟାଇମ୍ରେ ଆସିଥିଲେ, ବନ୍ୟା ସରିବା ପରେ ଆଉ କେହି ଆସିନାହାନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।